सरपंच है भी। ଖରା ଗୀତ ଚକରେ ମୋର ଡିଜେ ବାହାରି ଯାଉଛି। ନାଇଁ କିଛି କଥା ନାହିଁ, ଆଜି ସକାଳୁ ସକାଳୁ ମୋର ମୁଡ଼ ଉଠୁଛି ସାଙ୍ଗମାନେ। କ'ଣ ପାଇଁ କି ସକାଳୁ ଉଠିଲି, ମୋତେ ବହୁତ କାନ୍ଦା ଲାଗୁଥିଲା, କାନ୍ଦିବି କହିଲି, ଜଷ୍ଟ ଲେଫ୍ଟ ତ ନେଇଲି ସେଠି କାନ୍ଦି। ତ ମୁଁ ଭାବିଲି ମୁଇଁ କାନ୍ଦିବି, ସେମାନେ କାନ୍ଦିବେ, ସେମାନେ ତ ମୋତେ ଜୋର କାନ୍ଦିବେ ନା। ତ ମୁଁ ଭାବିଲି ମୋର ବଦଳରେ ଛେଳିମାନେ କାନ୍ଦୁନ କି ମୋର ବଦଳରେ ଛେଳିମାନେ କାନ୍ଦୁନ, ମୁଇଁ କିପାଇଁ କାନ୍ଦିବି। ହେଡ଼ ସେଡ଼ ସେମାନେ କାନ୍ଦିଲେ ବହୁତ ଜୋସଣା ଯେ ମୁଇଁ କାନ୍ଦିଲେ ଆସ୍ତେ ଆସ୍ତେ କାନ୍ଦିବି, ସେଇପାଇଁ ସେମାନଙ୍କୁ କହିଦେଲି ମୋର ବଦଳରେ କାନ୍ଦିଦେବ। ମୋ ସରପଞ୍ଚ ହେବି ଆଉ ଏ ଭିଡ଼ିଓରେ ମୁଁ ମୋର ଟ୍ରାଇପଡ଼ଟା ଅନବକ୍ସିଂ କରିବି। ତ ଚାଲ ଅନବକ୍ସିଂ କରିବା। ସୋ ମୋ ଟ୍ରାଇପଡ଼ଟାକୁ ଅନବକ୍ସିଂ କରିବା ପାଇଁ ଗୋଟେ ମୁଇଁ ବଢ଼ିଆ ମାନେ ଭ୍ୟୁ ସିନ୍ଟା ରଖିଛେ, ତ ଦେଖିପାରୁଥିବ କେମିତି ସିନ୍ଟା ହେଇଛି। ତ ଦେଖିପାରୁଥିବେ ଏଇଟା ମେଡ଼ ଇନ୍ ଚାଇନା, ତାପରେ ପ୍ରଡ଼କ୍ଟ ଟ୍ରାଇପଡ଼ କିସୋ କିସ ଦେଇଛି ତା ଡିଟେଲ ଟିକେ ଚେକ୍ କରିଦେବେ। ତାପରେ ଆସିଯିବ ଆମର ଟ୍ରାଇପଡ଼, ଆଉ ଦେଖିପାରୁଥିବେ ଟ୍ରାଇପଡ଼ଟା କି ପ୍ରକାର ହେଇଛି। ତ ସାଙ୍ଗମାନେ ମୁଇଁ ଟିକେ ଖାତରା ବାଲା ଲୁକ୍ଟା, ତ ଖାତରା ନାଇଁ ସିମ୍ପଲ ଲୁକ୍ଟା ଯେ, ସେଥିପାଇଁ ଟିକେ ଅନବକ୍ସିଂରେ ଯାଇ ହେଲେ କରିଦେଉଛି। ତ ତ ଯେତେବେଳେ ଆପଣ ଟ୍ରାଇପଡ଼ଟାକୁ ଖୋଲିବେ, ତ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ତ ଆସିଯାଇଛି, ତେବେ ମୁଁ ଅନବକ୍ସିଂ କରିବି। ମାନେ ଏମିତି ମାନେ କିଛି ଭୁଲ ପାଳ ଦେଇଥାଏ ଆପଣମାନେ ଜାଣିଥିବେ, ତ କେଉଁ ନା ଖୋଲିବି। ଖୋଲିଲା ପରେ ଫୋନ୍ଟା ମୁଁ ହାତରେ ନେଇ ଧରିଛେ, ବାରିଯାଏ ଫକ ସେଇଟା ନେଇକି ପାଇଁ ବାସ ଆସିଗଲା। ଆଉ ମୁଇଁ ବାସ ଦେଖିପାରୁଥିବା ସାଙ୍ଗମାନେ ଏଇଟା ଟ୍ରାଇପଡ଼, ତ କେମିତି ଲାଗୁଛି। ବାସ ଇଏ ରହିଲା ଟ୍ରାଇପଡ଼, ଆଉ ତା ସାଙ୍ଗରେ ଏହାକୁ ଫୋନ୍ରେ ଲଗେଇବା ପାଇଁ ଲଟକେଇବା ପାଇଁ ଗୋଟେ ଦେଇଛି କିଛି ଜିନିଷଟା ଗୋଟେ। ହାତରେ ଧରିଲା ପରେ ଏଇଟା କିଛି ଏମିତି ଲାଗିବ, ଆଉ ଭିଡ଼ିଓ ବନେଇଲା ବେଳେ ଏଇଟା ପୁରା ମୁଭମେଣ୍ଟ ହେବ, ଏଇଟା ଯେଉଁ ଗୁଲି ରହିଛି ତ ଉପରେ କିଛି ଏମିତି ପ୍ରକାର ରହିଛି, ତ ଏମିତି ଘୋରେଇ ବି ପାରିବ ଏଇଠି 360 ଡିଗ୍ରୀ ମୁଭମେଣ୍ଟ, ଆଉ ମୁଭ୍ ହେବ ଏଠି ଏମିତି। ତାକୁ ଟାଇଟ୍ କରିତେ ପଡ଼ିବ, ଏଇଟା ପରେ ଲଗେଇଦେବ, ଏଇଟା ମୁଢ଼ି ମୁଢ଼ାକି ଟାଇଟ୍ କରିଦେବ, ତାପରେ ଟାଇଟ୍ ହେଇଗଲେ ହଲ୍ ବନେଇ ବେଶୀ ଏ ଫୋନ୍ଟା ଲଗେଇଦେବ ଏଠି, ଆଉ ଭିଡ଼ିଓ ବନେଇଲା ବେଳେ ଆକୁ ଏମିତି କରିକି ଧରିବେ ଏଗୁଡ଼ା। ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ମୁଇଁ କ୍ୟାମେରା ନାଇଁ ଲଗେଇ, ବାକି ଏଇଟା ଖାଲି ପ୍ରାକ୍ଟିସ୍ଟା କରୁଛେ, ତ ଏଗୁଡ଼ା ଧରିବ ଏଇଟା ଟ୍ରାଇପଡ଼ ଏଗୁଡ଼ା, ତାପରେ ଏମିତି ଧରିବ ବ୍ଲଗ୍ଟା ଷ୍ଟାର୍ଟ କରିବ। ଓକେ ଫାଇନାଲ୍ ପୁରାପୁରି ଓକେ ହେଇଗଲା, ତ ଏଇଟା ଟ୍ରାଇପଡ଼ରେ ମୁଁ ଧରିକିନା ଭିଡ଼ିଓଟା ସୁଟ୍ କରୁଛି, ତ କେମିତି ଲାଗୁଛି ଟିକେ କୁହନ୍ତୁ। ଟ୍ରାଇପଡ଼ଟା 0.5x ଅଲ୍ଟ୍ରା ଆଙ୍ଗେଲ୍ରେ କରିଛି, ତ କେମିତି ଲାଗୁଛି, ପୁରା ୱାର୍ଲ୍ଡ ସିନ୍ ଲାଗୁଥିବ, ସବୁ ଦେଖାଯାଉଥିବ, ତ କେମିତି ଲାଗୁଛି ଟ୍ରାଇପଡ଼ରେ ଭିଡ଼ିଓଟା। ସୋ ଟିକେ ହେଲେ ବି କମେଣ୍ଟ କରନ୍ତୁ, ଆମର ଭିୱର୍ସ ମାନେ ହେଲେ ବି କମେଣ୍ଟ କରନ୍ତୁ, ଆଉ ଏତିକି ଉଞ୍ଚାରେ ବି କେମିତି ଲାଗୁଛି ଟିକେ କହିବି ନା, ଆଉ ଟିକେ ଉଞ୍ଚା ଉଠିବି କି ହେଲିକପ୍ଟର ଡ୍ରୋନ୍ ଭଳିଆ ଉଡ଼େଇବି, ତ କେମିତି ଲାଗୁଛି। ବାସ୍ ଆଜି ବ୍ଲଗ୍ ଏତିକି ଥିଲା, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ଟିକେ କରିବେ। ଅନବକ୍ସିଂ ପଡ଼ି ଥିଲା, ନେକ୍ସଟ ଭିଡ଼ିଓ ପୁଣି ଆସିବ, ତ ଟେକ୍ କେୟାର୍, ଅଲ୍ ଦ ବେଷ୍ଟ, ଆଇ ଇନ୍ ଦ ଥ୍ୟାଙ୍କ ୟୁ।